ମହାକାଳେଶ୍ୱରଙ୍କ ଦର୍ଶନ କରିସାରିଲା ପରେ ଏବେ ମୁଁ ବାହାରି ଯାଇଥିଲି ଅଲଗା ପାଞ୍ଚଟା ମନ୍ଦିର ବୁଲିବା ପାଇଁ। ଏଠି ଅଟୋବାଲାଙ୍କର ଫିକ୍ସ ଅଛି 600 700, ତ ସେମାନେ ନେଇକି ତୁମକୁ ବୁଲେଇ ଆଣିବେ। ଜଣେ ଆସ, 2 ଜଣ ଆସ, ଯେତେ ଜଣ ବି ଆସ, ତାଙ୍କର ଫିକ୍ସ ହେଲା 600 କି 700। ତାପରେ ଫାଷ୍ଟ ଆସିକି ଆମେ ଦର୍ଶନ କରିଦେଇଥିଲୁ ଗଣେଶ ବାବାଙ୍କ ମନ୍ଦିରରେ। ଏଠି ଜଗନ୍ନାଥ ବି ଥିଲେ। ଜଗାକୁ ଦେଖିକି ପୁରା ମନ ଖୁସି ହେଇଗଲା। ତାପରେ ଏଠି ଆଉ ଗୋଟେ ମନ୍ଦିର ପଳେଇ ଆସିଥିଲେ। ଏଇଟା ହେଲା ଭୈରବୀ ମନ୍ଦିର। ଆଉ ଏଇ ମନ୍ଦିରରେ ପ୍ରସାଦରେ ଚଢ଼ା ହୁଏ ମଦ। ତାପରେ ସେଠୁ ଦର୍ଶନ କରି ଫେରିଲା ବେଳକୁ ମୁଁ ରାସ୍ତାରେ ଦେଖିଥିଲି ଗୋଟେ ହାତୀ। ନେକ୍ସଟ ଆଉ ଗୋଟେ ମନ୍ଦିର ପଳେଇ ଆସିଥିଲୁ। ଏଠି ନାଇଟ୍ରେ ଟିକେ ବହୁତ ହି ଭଲ ଲାଗିବ। ତାପରେ ମୁଁ ଏଇଠି ଟିକେ ଦେଖିବାକୁ ପଳେଇ ଆସିଥିଲି କ'ଣ ସବୁ ମିଳୁଛି। ଆଉ ସବୁ ଜାଗାରେ ଫୋନ୍ ଆଲାଉ ନାହିଁ। ତାପରେ ଥାର୍ଡ଼ରେ ଆସିଥିଲୁ ଗୋଟେ ମନ୍ଦିର। ସବୁ ଜାଗାରେ ଯେହେତୁ ଫୋନ୍ ଆଲାଉ ନାହିଁ, ତ ସେଠି ମୁଁ ଭିଡ଼ିଓ ବନେଇନି। ଏଠି ସେମିତି କିଛି ଥିଲା ପୁରୁଣା କାଳର ସବୁ ତାଙ୍କ ତିଆରି ହେଇଥିବା ଜିନିଷ। ତ ଏମିତି ସବୁ କିଛି ଦେଖୁଥିଲି ବୁଲି ବୁଲିକା। ଆଉ ଏଠି ମସ୍ତ ଲାଗୁଛି ଘରଟା, ପୁରା ଥଣ୍ଡା ଥଣ୍ଡା ଲାଗୁଛି। एक चाय तो बनता है ना? ଭିଡ଼ିଓଟି ବହୁତ ଲମ୍ବା ହେଇଗଲାଣି, ତ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ଜଣେଇବି ଆଉ କୁଆଡ଼େ ଗଲି। Bye bye.